ॐ नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंताय। हे कृष्ण करुणा सिंधु दीनबंधु जगतपते, गोपीश गोपिका कंत राधा कंत नमोस्तुते। जय शिशु अनंत राजा राम, जय सत्य सनातन कल किराम। शिशु अनंत राजा राम, जय सत्य सनातन कल किराम। जय शिशु अनंत राजा राम, जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय शिशु अनंत राजा राम, जय सत्य सनातन कल्कि राम। जय शिशु अनंत राजा राम, जय सत्य सनातन कल्कि राम। मदीय प्राण इष्ट प्राणवल्लभ सर्ववतार सार भगवान क्षीराब्दिशय शिशुनंदर चरणारविंदे सेवक प्रणाम निवेदन करुच्ची। गुरुदेव विश्वप्रेमी बड़ियांकर चरणारविंदे प्रणाम निवेदन करुच्ची। अगणित श्रोता बंधु मानू मो बापा माँ मानू ए पुत्र आपण मान प्रणाम निवेदन करुच्ची। भाव रे भागवत जोटी भाव रही सही भागवत ही अच्छा, जोटी भागवत अच्छा सी भगवान ही स्वयं विद्यमान अच्छा। कारण ए भागवत धर्म कथा हेले खंड ई भव व्यथा, ए भव व्यथारु व्यथा तो अनेक प्रकार अच्छी, किंतु ये भव व्यथा ये व्यथार उद्धार करिवार एकमात्र मार्ग होची भागवत। से दिन राजा परीक्षित को अनेक जिते बेले पचारे, हे राजा परीक्षित तुम्हें कौन कल, तुम्हें जने इते ज्ञानी, तुमर पिता प्रपिता माने केते ज्ञानी थिले, तुमर वंश सबुबेले धार्मिक परायण थिले, हेले तुम्हें कौन करिदेल, जने कोली की तुम्हें केमिति अधिकार देदेल, कली को केमिति तुम्हें आश्रय देदेल, कली को केमिति तुम्हें स्थान देदेल। राजा परीक्षित कहुचंती मु कौन से कथा जानी, यही कथा मत आगामी दिन में प्रश्न पचारे तुम्हें कल की कौन पाई आश्रय दे, किंतु मु जानी मु तो मूर्ख नुह ना, मु बुझी मु जानी थी जे कल की आश्रय देवा द्वारा ये संसार रे लोक मान भीतरे जो ज्ञान उपरे नहीं कि अहंकार करुचंदी, यज्ञ उपरे नहीं कि अहंकार करुचंदी, युद्ध को लेकिन अहंकार करुचंदी, भगवान को प्राप्त होगापी हेले गोटे सरल मार्ग कली दब, कली युग कली अर्थ हो कढ़, कली अर्थ हो विज्ञान, सी किसी नुआ नुआ उद्भावन कर।
ଜାଣିଥିଲି ଗୋଟିଏ କଥା, ଏ କଳିଯୁଗରେ ସେତେବେଳେ କ'ଣ ନା ବ୍ରାହ୍ମଣମାନେ କେବଳ ଶାସ୍ତ୍ର ପଢ଼ିବେ ମୁକ୍ତି ପାଇଯିବେ, କେବଳ ଆଉ କିଏ ମୁକ୍ତି ପାଇଯିବ, ଋଷିମାନେ ସିଏ ବି ନା, ଏ କଳିଯୁଗରେ ସମସ୍ତେ ସମାନ ହେଇଯିବେ। କେମିତି ଜାଣିଛ? ଏ କଳିଯୁଗରେ ଗୋଟିଏ ସରଳ ମାର୍ଗ ଦେଇଦେଇଛି। କଳିଯୁଗରେ କଳି ରହିବା ଦ୍ୱାରା ମଣିଷମାନଙ୍କର ଉଦ୍ଧାର ହେବାର ଗୋଟିଏ ସରଳ ମାର୍ଗ ରହିଛି, ସେଇଥିପାଇଁ ମୁଁ କଳିଙ୍କୁ ଆଶ୍ରୟ ଦେଇଛି। ମୁଁ ତ ମୂର୍ଖ ନୁହେଁ ନା, ରାଜା ପରୀକ୍ଷିତ କ'ଣ ମୂର୍ଖ? ମୂର୍ଖ ନୁହନ୍ତି। କହିଲେ ତାର କ'ଣ? ରାଜା ପରୀକ୍ଷିତ କହୁଛନ୍ତି ଯେ ଯତ୍ ଫଳମ ନାସ୍ତି ତପସା ନ ଯୋଗେନ ସମାଧିନା, ଯେଉଁ ଫଳ ତପସ୍ୟା ଦ୍ୱାରା ମିଳି ନ ପାରେ, ସମ୍ୟକ କଳୌ କେଶବ କୀର୍ତ୍ତନ, କେଶବ କୀର୍ତ୍ତନ ଦ୍ୱାରା କଳିରେ ମଣିଷ ମୁକ୍ତି ପାଇଯିବ, ସେଇଥିପାଇଁ ପରା ମୁଁ କଳିଙ୍କୁ ଆଶ୍ରୟ ଦେଇଛି। ମୋର ମା ମାନେ ବାପା ମାନେ କଥାକୁ ଲକ୍ଷ୍ୟ କରନ୍ତୁ, ଆମ ଭିତରେ କ'ଣ ଚିନ୍ତନ ଅଛି, ଆମ ଭିତରେ କ'ଣ ଭାବନା ଅଛି। କିନ୍ତୁ ରାଜା ପରୀକ୍ଷିତଙ୍କ ଭିତରେ ନିଜେ ପଛେ ଖାଲରେ ପଡ଼ିଗଲେ, ନିଜେ ପଛେ ସଂସାରରୁ ଯିବା ପାଇଁ ମାର୍ଗ ତିଆରି କରିଦେଲେ, କିନ୍ତୁ ସମସ୍ତଙ୍କୁ ଉଦ୍ଧାର କରିବାର ବାଟ ଦେଖେଇଦେଲେ। ଇଏ ସେଇଥିପାଇଁ ତ ରାଜା, କାହିଁକି କୁହାଲା କଳି ଯୁଗ ଦ୍ୱାପର ଯୁଗର ଶେଷ ରାଜା ବୋଲି କୁହାଲା? କାହିଁକି? ରାଜା ତ ଅନେକ ଥିଲେ, ରାଜା ତ ଅନେକ ଆସିଲେ, ହେଲେ କାହିଁକି କୁହାଯାଉଛି ଦ୍ୱାପର ଯୁଗର ଶେଷ ରାଜା? ସେ କାହାକୁ ପର କରିନଥିଲେ, ଦ୍ୱାପର ସେ କାହାକୁ ପର କରିନଥିଲେ, ସମସ୍ତଙ୍କୁ ନିଜର ଭାବିଥିଲେ, ସମସ୍ତଙ୍କୁ ଉଦ୍ଧାର କରିବାର ମାର୍ଗ ଦେଇଥିଲେ। ଆମେ ବର୍ତ୍ତମାନ କହୁଛୁ ଆମେ କେମିତି ଉଦ୍ଧାର ହେବା, ଆମେ କେମିତି ଟଙ୍କା ରଖିବା, ଆମେ ସବୁ ଆମ ନିଜ ପାଇଁ ଚିନ୍ତା କରୁଛୁ। ନିଜେ ଏକୁଟିଆ ଯିବା ବହୁତ ସହଜ, ଏକୁଟିଆ ଏକୁଟିଆ ବହୁତ ଆଗକୁ ଯାଇପାରିବ, ଏକୁଟିଆ ବହୁତ ସହଜ, କିନ୍ତୁ ସମସ୍ତଙ୍କୁ ନେଇକି ଯିବା ସେଇଟା ହେଉଛି ସବୁଠାରୁ ବଡ଼ ସାଧନା, ବଡ଼ ତପସ୍ୟା। ସମସ୍ତଙ୍କୁ ନେଇକି ଏକାଠି କରିକି ଯିବା, ପ୍ରିୟ ସଜ୍ଜନ, ଆଜି ପାରିବାରିକ ଜୀବନରେ ଆପଣ ଦେଖିବେ ଗାଁ ଗାଁରେ ସତସଙ୍ଗ, ଗାଁ ଗାଁରେ ଯଜ୍ଞ ଚାଲିଛି, ଜାଗା ଜାଗା ମଠ ମନ୍ଦିର ମସଜିଦ ଚର୍ଚ୍ଚ ବଢ଼ି ବଢ଼ି ଚାଲିଛି, କିନ୍ତୁ ଲୋକମାନଙ୍କ ଭିତରେ ବିଚାର ମାନବିକତା କମି କମି ଚାଲିଛି। ପଢ଼ି ସିଏ ପଢ଼ିଥାଏ, ମୋର କ'ଣ ଗଲା? ସେ କେଉଁ ମୋର ନିଜର ନା କ'ଣ? କେଉଁ ମୋର ନିଜର କହି କେଉଁ ବାପା ମାଆଙ୍କୁ କିଏ ବା ପଚାରୁଛି? ବାପା ମାଆଙ୍କୁ ମଧ୍ୟ ସମୟ ଦେଉନାହାନ୍ତି ଆଜିର ସମାଜରେ, ବୁଢ଼ା ବୁଢ଼ୀ ତ ଗଲେଣି, ଅଲଗା କଥା। ଆମେ କହୁଛେ କ'ଣ ନା, ମୁଁ ଶାସ୍ତ୍ରର ଜ୍ଞାନ, ଶାସ୍ତ୍ର ଜ୍ଞାନ ବଢ଼ି ଚାଲିଛି, ପାଠ ବଢ଼ି ଚାଲିଛି। ପାଠଟା କାହିଁକି ମଣିଷ ପଢ଼େ? ଯେଉଁଥିପାଇଁ ପଢ଼େ, ଯେଉଁଥିପାଇଁ ଜ୍ଞାନ ଆହରଣ କରେ, ତାହେଲେ ଏକୁନି କ'ଣ ଆମେ ଜଣକୁ ଜ୍ଞାନୀ କହିବା? ଯିଏ ଜଣେ ହୃଦୟକୁ ବୁଝିପାରୁନି, ସୁଶିଲା ଲୋକ ମୁହଁ ଟିକେ ପାଣି ଦେଇପାରୁନି, ତାଙ୍କୁ କ'ଣ ଜ୍ଞାନୀ ବୋଲି କହିବା? ତାଙ୍କୁ କ'ଣ ଆପଣ ଧନୀ ବୋଲି କହିବେ କେବେ? ହେଲେ ପ୍ରିୟ ସଜ୍ଜନ, ଆପଣ ଥରେ ଚିନ୍ତା କରନ୍ତୁ, ଏ ଶାସ୍ତ୍ର ତିଆରି ହେଇଥିଲା କେବଳ ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ବ୍ୟାସଦେବ ସେଦିନ ଦେବତାମାନଙ୍କୁ କହିଥିଲେ, ତମେ ଆପଣମାନଙ୍କୁ ମୁଁ କ'ଣ କହିବି? ଦେବତାମାନଙ୍କୁ କହିଲେ ଆମ ପାଖରେ ଏତେ ସମୟ ନାହିଁ, ଆମେ କେତେବେଳେ ଶାସ୍ତ୍ର ପଢ଼ିବୁ, ଏତେ ଆପଣ ଅଷ୍ଟାଦଶ ଶାସ୍ତ୍ର ଲେଖିଛନ୍ତି। ହେଲା ଗୋଟିଏ କଥା, ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍, ଅନ୍ୟକୁ ପୀଡ଼ା ଦେବା ଇଏ ହେଉଛି ସବୁଠାରୁ ବଡ଼ ପାପ, ପରର ଉପକାର କରିବା ଇଏ ସବୁଠାରୁ ବଡ଼ ପୁଣ୍ୟ। ଆମ ଶାସ୍ତ୍ର ବଢ଼ି ଚାଲିଛି, ଶାସ୍ତ୍ରର କଥା ବଢ଼ି ଚାଲିଛି, ଶାସ୍ତ୍ରର ଗାଥା ବଢ଼ି ଚାଲିଛି, କିନ୍ତୁ ବାସ୍ତବର ଜୀବନର ଶାସ୍ତ୍ର କ'ଣ ଆମେ ବାସ୍ତବରେ ଉପଲବ୍ଧି କଲେଣି? ମୋ ମା ମାନେ ବାପା ମାନେ କୁହନ୍ତୁ, ଭଗବାନ କୃଷ୍ଣଙ୍କୁ ଆଜି କାହିଁକି ମନେ ରଖିଛନ୍ତି? କ'ଣ ବହୁତ ଶ୍ଳୋକ କହିଥିଲେ ବୋଲି, ନା ବହୁତ ଜ୍ଞାନ କହିଥିଲେ ବୋଲି, ନା ସେ ଭକ୍ତ ପାଖରେ ପହଞ୍ଚିଥିଲେ ବୋଲି, ଭକ୍ତର ନିବେଦନକୁ ରକ୍ଷା କରିଥିଲେ ବୋଲି, ଗୋପୀ ଗୋପାଳ ମାନଙ୍କର ଭାବରେ ପ୍ରେମର ମଜିଥିଲେ ବୋଲି, ରାମଙ୍କୁ ଆଜି କାହିଁକି ଆଜି କହୁଛୁ? ରାମ ତ ଅଯୋଧ୍ୟାରେ ଥାନ୍ତି, କେବଳ ରାଜା ବୋଲି କହିଥାନ୍ତି, କେବଳ ସିଏ ହେଇଥାନ୍ତି ରାଜା ହେଇଥାନ୍ତି, ଆଜି ତାଙ୍କୁ ଆମେ କାହିଁକି ମନେ ରଖିଛେ? କେତେବେଳେ ଆସିବ ସେ ଶବରୀର କଥା ବୁଝିଛନ୍ତି, କେତେବେଳେ ସେ ଲଙ୍କାରେ ଯାଇକି ବିଭୀଷଣ ଭଳି ଭକ୍ତଙ୍କୁ ସିଏ ଅନୁଧ୍ୟାନ କରିଛନ୍ତି,
କେତେବେଳେ ଜଟାୟୁ ପାଖରେ ପହଞ୍ଚିଛନ୍ତି, କେତେବେଳେ ରାକ୍ଷସମାନଙ୍କୁ ଉଦ୍ଧାର କରି ଏତେ ରାମାୟଣକୁ ଆପଣ ଭଲ ଭାବରେ ଟିକେ ଯେତେବେଳେ ଲକ୍ଷ୍ୟ କରିବେ ଦେଖିବେ କୌଣସି ଅସୁରକୁ ଭଗବାନ ରାମଚନ୍ଦ୍ର ଆସି ଯେଦିନ ମାରି ନାହାନ୍ତି, ସମସ୍ତଙ୍କୁ ପଚାରିଛନ୍ତି କାହିଁକି ତମେ ଏମିତି ରାଗୁଛ, କ'ଣ ହେଇଛି, ସମସ୍ତେ ଗୋଟେ ଗୋଟେ କଥା କହିଛନ୍ତି ଆମର କ୍ରୋଧ ଏଇଥିପାଇଁ ହେଇଛି। ତା କାରଣ ହେଉଛି ଏଇଭଳି ଆମେ ଅସୁବିଧାରେ ପଡ଼ିଥିବା ଆମେ କ୍ରୋଧ କରିଛୁ। ଆଗେ ଜଣଙ୍କ ଠାରୁ ବୁଝିବି ତୁମେ କାହିଁକି ରାକ୍ଷସମାନଙ୍କ ଉପରେ ଅତ୍ୟାଚାର କରୁଛ। ସେ ରାକ୍ଷସମାନେ ତାଙ୍କର ନିଜର ଦୁଃଖ କଥା କହିବେ, ତାପରେ ପୁଣି କହିବେ ବୁଝେଇବେ, ନ ମାନିଲା ପରେ ଯାଇ ତୁମେ ମାରିବା ପାଇଁ ଚେଷ୍ଟା, କିନ୍ତୁ ତାଙ୍କର ଭୁଲକୁ ଦର୍ଶେଇବେ, ତାଙ୍କୁ ବୁଝେଇବେ, ତାପରେ ତାଙ୍କୁ ଯାଇକି ଉଦ୍ଧାର କରିବେ। ଏହାର ଅର୍ଥ ନୁହଁ ଯେ ଭଗବାନ ଗଲେ ଏରେ ଏଇ ଇଏ କ'ଣ ଭୁଲ କରିଛି ତାକୁ ମାରିଦିଅ, ସେମିତି ନୁହଁ। ଆଗେ ନ୍ୟାୟବାନ, ସେଥିପାଇଁ ତାଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ସେ ମର୍ଯ୍ୟାଦାକୁ କେତେବେଳେ ଉଲ୍ଲଂଘନ କରିନାହାନ୍ତି, ମାମାନେ ବାପାମାନେ ଦେଖନ୍ତୁ ମର୍ଯ୍ୟାଦାକୁ ଉଲ୍ଲଂଘନ କରନ୍ତି ଆଜିର ସମାଜରେ ଆମ ପରିବାରରେ ଆମ ପିଲାମାନଙ୍କ ଏକ ମର୍ଯ୍ୟାଦା ଶିଖିବା, ଗୁରୁ ଗୁରୁଜନଙ୍କ ପ୍ରତି ଯେଉଁ ମର୍ଯ୍ୟାଦା ରହିଛି ଏବଂ ଗୁରୁ ଗୁରୁଜନମାନେ ଛୋଟ ପିଲାଙ୍କ ପ୍ରତି ଯେଉଁ ମର୍ଯ୍ୟାଦା ରହିବେ ସେ ତାକୁ ଆଗେ ଲକ୍ଷ୍ୟ ରଖିବାର ଅଛି, ସେ କଥାକୁ ପାଳନ କରିବାର ଅଛି। ଏଠି ସୁଦାମା ସେ ମର୍ଯ୍ୟାଦା ଉଲ୍ଲଂଘନ କରିନାହାନ୍ତି, ଶାସ୍ତ୍ରର କଥାକୁ ସେ ମାନୁଛନ୍ତି, ଜୀବନର ଶାସ୍ତ୍ର କଥାକୁ ଉପଲବ୍ଧି କରିଛନ୍ତି, ସେ ଭାବ ଭିତରେ ଅଛନ୍ତି, ସେ ପ୍ରେମ ଭିତରେ ଅଛନ୍ତି, ତାପରେ ଯାଇକି ଯାଉଛନ୍ତି ଭାଗବତ କହୁଛନ୍ତି କ'ଣ ମିଳିଲା ରୁକ୍ମିଣୀ ମନ୍ଦିର ଗୋବିନ୍ଦ ଜହି ବିଜୟ ଚକ୍ରଧର ଗୋବିନ୍ଦ ବିପ୍ର ମିଳିଲା ସେ ଭୁବନୀ ଗୋବିନ୍ଦ ଭକତ ବନ୍ଧୁ ଦରଶନେ ରାଧେ ରାଧେ ଗୋବିନ୍ଦ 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 ବିପ୍ର ମୁଖ ଦେଖି ଗୋବିନ୍ଦ ଉଠିଲେ ଆସନ ଉପେକି ଗୋବିନ୍ଦ ପ୍ରିୟାର ସଙ୍ଗ ଛାଡ଼ି ହରି ଗୋବିନ୍ଦ ବିପ୍ରକୁ ଆଲିଙ୍ଗନ କରି ରାଧେ ରାଧେ ଗୋବିନ୍ଦ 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 ଏଠି ଭଗବାନ ଶ୍ରୀକୃଷ୍ଣ ସେଇ ଦ୍ୱାରକାପୁରରେ ଦ୍ୱାରକା ନଗରୀରେ ରୁକ୍ମିଣୀ ତାଙ୍କୁ ଝୁଲଉଛନ୍ତି, ଭଗବାନ କୃଷ୍ଣ ଝୁଲୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ଟିକେ କ'ଣ ଖାଇ ଦେଉନାହାନ୍ତି, ପ୍ରଭୁ କହୁଛି ନା ମୁଁ ଖାଇବି ନାହିଁ, କ'ଣ ହେଇଛି କାହିଁ ପ୍ରଭୁ ଖାଇବିନି, ପ୍ରଭୁ ମନା କରୁଛନ୍ତି ମୁଁ ଖାଇବିନି, କାରଣ ସେ ଜାଣୁଛନ୍ତି ମୋର ଜଣେ କେହି ଭକ୍ତ ଆସୁଛି ସେ ଖାଇନି। ସଜ୍ଜନ ଏବେ ବି ଏମିତି ସଦ୍ଗୁରୁମାନେ ଅଛନ୍ତି ଯେଉଁମାନେ କି ଏଇଭଳି ଲୀଳା ଏଇଭଳି ଦର୍ଶନ ତାଙ୍କ ପାଖରେ ରହିଛି ଏବେ ବି। ଏ ସେବକ ଆପଣମାନଙ୍କୁ ସତ୍ୟ କଥା କହୁଛି, ଏବେ ବି ଗୁରୁମାନେ ଏମିତି ଅଛନ୍ତି ଯେଉଁମାନେ କି ଯେଉଁଭଳି ଏଭଳି ଗୁରୁମାନେ ରହିଛନ୍ତି ଯେଉଁମାନେ ଅନ୍ୟକୁ ଅପେକ୍ଷା କରନ୍ତି, ଅନେକ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଏ ସେବକ ଶୁଣିଛି। ଭକ୍ତମାନେ ଆକୁଳରେ ବ୍ୟାକୁଳରେ ନିବେଦନରେ କହୁଛନ୍ତି ଆମେ ଖାଇନଥିବୁ, ଆମକୁ ଅପେକ୍ଷା କରିଥିବେ ଆମ ଗୁରୁଦେବ, ଅଛି ରହିଛି ଧର୍ମ ନ ରହିଲେ ଏ ଧରାପୃଷ୍ଠରେ ରାତିଦିନ କେତେବେଳେ ହୁଅନ୍ତା ନାହିଁ, ବାୟୁ ପ୍ରବାହିତ ହୁଅନ୍ତା ନାହିଁ, ଯଥା ସମୟରେ ବର୍ଷା ଯଥା ସମୟରେ ଥଣ୍ଡା ଏସବୁ ବି ହୁଅନ୍ତା ନାହିଁ। ଏବେ ବି ସେଇ ମହାପୁରୁଷମାନେ ଅଛନ୍ତି, ଆମକୁ ଟିକେ ମୁଁ ତ ଖୋଜିକି ପାଇପାରିଛି, ଆପଣମାନେ ବି ଖୋଜନ୍ତୁ, ଆପଣମାନେ ଉପଲବ୍ଧି କରନ୍ତୁ,
ଆଜି ସୁଦାମା ଜାଣିଛନ୍ତି ବୋଲି ଆଜି ଦୂର ଦୂରାନ୍ତରୁ ଆଜି ଦୌଡ଼ି ଦୌଡ଼ି ଆସିଛନ୍ତି ବନ୍ଧୁ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ବନ୍ଧୁ ଭଳି ଗୋଟେ ବନ୍ଧୁଟିଏ ସଂସାରରେ, ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଇଏ ସଂସାରରେ ଯେତେ ବନ୍ଧୁ ଅଛନ୍ତି ସବୁ ଦେବା ନେବା ବନ୍ଧୁ, ଏଠି ନ ଦେଲେ ନ ନେଲେ ଏଠି କେହି କାହାର ନୁହନ୍ତି, ସମସ୍ତେ ଦେବା ନେବା ଭିତରେ ଚାଲିଛନ୍ତି। କିନ୍ତୁ ଜଣେ ଏଠି ଯିଏ ନେବା କଥା ଜାଣେନି, କେବଳ ଦେବା କଥା ଜାଣେ, ଏହା ସତ୍ୟ। ଏ ସେବକ ସେଇଭଳି ଭାଗବତର ରାମାୟଣର କଥାକୁ ଭଲ ଭାବରେ ଜାଣିନି, କେବଳ ଏଇଥିପାଇଁ କହେ ଯେ ମୋ ଭିତରେ ଥିବା ଭାବକୁ, ମୋ ଭିତରେ ଥିବା ପ୍ରେମକୁ ଆପଣଙ୍କ ପାଖରେ ପରିପ୍ରକାଶ କରେ, ଏବଂ ସେ ପ୍ରଭୁଙ୍କର ନାମ ଟିକେ ଗାଇବା ସହିତ ଆପଣମାନେ କେମିତି ସେ ପ୍ରଭୁଙ୍କର ଭାବରେ ବାସ୍ତବ ଜଗତରେ ପହଞ୍ଚି ପାରିବେ, ସେଥିପାଇଁ ଏ ସେବକ ଆପଣମାନଙ୍କ କୃତ ପ୍ରଚେଷ୍ଟା କରେ। ଉଦ୍ଧବ, ଉଦ୍ଧବ ଭଗବାନ କୃଷ୍ଣଙ୍କୁ ଭଲ ପାଉଥିଲେ। ଏଠି ସୁଦାମା ମଧ୍ୟ ଭଗବାନ କୃଷ୍ଣଙ୍କୁ ଭଲ ପାଉଛନ୍ତି। ଅନେକ ଭକ୍ତମାନେ ଭଗବାନ କୃଷ୍ଣଙ୍କୁ ଭଲ ପାଉଛନ୍ତି। ସମସ୍ତଙ୍କ ଜୀବନରୁ ବି ଦୁଃଖ ଆସିଛି। ଆଜି ସୁଦାମା ଦେଖୁଛନ୍ତି ଯେତେବେଳେ ସମସ୍ତେ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛନ୍ତି, ସିଏ କେବଳ ଛିଡ଼ା ବସ୍ତ୍ର ପିନ୍ଧୁଛନ୍ତି, ନିଜକୁ ଅନେଇକି ନିଜକୁ ନିଜ ଆଗରେ ସଙ୍କୋଚିତ ହେଇଯାଉଛନ୍ତି। ସଙ୍କୋଚିତ ହେଇଯାଇକି ତାଙ୍କୁ ତଳକୁ ମୁଣ୍ଡ କରିଦେଉଛନ୍ତି। ଦ୍ୱାରପାଳ ପାଖରେ ଯାଇକି ପହଞ୍ଚି କହୁଛନ୍ତି ଯେ ମୁଁ ଆସିଥିଲି ଟିକେ, କହିଲେ ତମେ କିଏ, ତାଙ୍କୁ ପଚାରୁଛନ୍ତି ଦ୍ୱାରପାଳ। ଯେତେବେଳେ ସୁଦାମା କହିଦେଉଛନ୍ତି ମୁଁ ହେଉଛି କୃଷ୍ଣଙ୍କର ବନ୍ଧୁ, ବାଲ୍ୟ ବନ୍ଧୁ, ସେମାନେ ଟିକେ ହସିଲେ, କହିଲେ ଯଦି ଜଣେ ପ୍ରଧାନମନ୍ତ୍ରୀଙ୍କ ବନ୍ଧୁ କହିବ, ମୁଖ୍ୟମନ୍ତ୍ରୀ ବନ୍ଧୁ କହିକି ଯଦି ସିଏ ଯଦି ଗୋଟେ ଅବହେଳିତ ଭାବରେ ଥିବ, କେହି ବି ବିଶ୍ୱାସ କରିବେ? ତମେ କୃଷ୍ଣଙ୍କର ବାଲ୍ୟ ବନ୍ଧୁ ହେଇକି ଏଇଭଳି ଭାବରେ ଏଇ ବେଶରେ ତମେ ଅଛ? ହସିଲେ, ବିଶ୍ୱାସ କଲେନି, କହିଲେ ଆଚ୍ଛା ଆଚ୍ଛା ହଉ, ତମ ନାଁଟା କ'ଣ କହିଲ ଦେଖିବା? ମୋ ନାଁ ହେଉଛି ସୁଦାମା, ମୋ ନାଁ ହେଉଛି ସୁଦାମା ବୋଲି କହୁଛନ୍ତି। ଦ୍ୱାରପାଳ ଜଣଙ୍କ ଯାଇଛନ୍ତି ଭିତରକୁ ପଚାରିବା ପାଇଁ। ସୁଦାମା ଆଜି ଚିନ୍ତନ କରୁଛନ୍ତି, କହିଲା କି କଥା ହେଇ ଦେଖିଲ? ବାସ୍ତବ ଠିକ କଥା, ମୋ ବେଶଭୂଷାକ ଯାହା ଅଛି ଏଠି ସମସ୍ତେ ଚିକ୍ ଚିକ୍ ଦେଖାଯାଉଛନ୍ତି, ମୁଁ ଏଇ ବେଶଭୂଷାକରେ ମୁଁ ଯିବି, ମୁଁ କହିବି ସାଙ୍ଗ ବୋଲି? ମୋ ସାଙ୍ଗ କେତେ ଲଜ୍ଜିତ ହେବ ମୋ ପାଇଁ, ଭାବୁଥିଲି ଯିବିନି, ଆଉ ମୋ ପତ୍ନୀ ଘରଣୀ କ'ଣ ରଖେଇଦେଲା? ସୁଦାମା କହୁଛନ୍ତି ନା ନା, ଚାରିଆଡ଼େ କୃଷ୍ଣଙ୍କର ଜୟ ଜୟକାର ହେଉଛି, ଏଇ ଜୟ ଜୟକାର ଭିତରେ ସୁଦାମା ଆଜି ଫେରି ଆସୁଛନ୍ତି। ସୁଦାମା ଆଜି ଫେରି ଆସିକି ମନେ ମନେ ଭାବୁଛନ୍ତି, ମୁଁ କାହିଁକି ଏତେ ବାଟ ଆସିଲି, ହଉ ଯାହା ହଉ, ଯେଉଁ ମାଟିରେ ମୋ କୃଷ୍ଣ ପାଦ ଦେଇଛନ୍ତି, ମୋ ବନ୍ଧୁ ପାଦ ଦେଇଛି, ମୁଁ ସେଇ ମାଟିରେ ଚାଲୁଛି, ମୁଁ ମୋର କ'ଣ ବା ଦରକାର ଅଛି? ଏଇଥିପାଇଁ ଆନନ୍ଦରେ ଫେରି ଆସୁଛନ୍ତି, ଏଇଥିପାଇଁ ଦୁଃଖ କରୁନାହାନ୍ତି, କେବଳ ସାଙ୍ଗ ଅପମାନିତ ହେବ ବୋଲି ସେଇଥିପାଇଁ ତାଙ୍କର ବେଶପୋଷାକ ପାଇଁ ସେ ଟିକେ ମନ ଦୁଃଖ କରୁଛନ୍ତି, କିନ୍ତୁ ଦୁଃଖ କରୁନାହାନ୍ତି, ହତଶିରି ହେଉନାହାନ୍ତି, କାହିଁକି ନା ତାଙ୍କର ପାଇବାର ଆଶା ନେଇକି ସେ ଆସିନଥିଲେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ମାତା ଚ ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ, ତୁମେବ
माता च पिता तुमेव तुमेव वन्दुस्य सखा तुमेव तुमेव माता च पिता तुमेव तुमेव वन्दुस्य सखा तुमेव हे सखा हे दामोदर हे कृष्ण मु तो राज्य को मु तो राज्य रे पाद देई थिली मु धन्य हे आइजी किछि नाही किछि भाबिबार नाही टिके इच्छा दिला टिके देखा करि तांदी हेले मो पाई प्रभु तमे अपमानित हो मो पाई तमे लांछित हो मो पाई तमो के पद कहि देबो मो पाई तमो के परिहास करिवो से कथा मु कोन सहय करबी सुदामा निजे निजे बंधु पणिया को देखाई बंधुर भाव को देखी सुदामा फेरी आसुछंती बाटरे चली चली जाउचंती प्रतिटी कथा भाबुचंती ये सेई बंधु जे बाल्य काल रे मो सांगरे खेळुथिले पुणी फेरिला अनुभव करुचंती भाबुचंती अरे मो पत्नीटा मते पठेइथिला खुद ओजा देइथिला मुडीके देखा करिथांती न ताकु पहुंचला पर कोन उत्तर देबी ताकु पुणी टिके चिंता करुछन्ती छुआडा अनैथिबे किछि खाइ नांती भुकिला पिलाडा अनैथिबे परिवार संसार जंजाल भितरे रही जाइथिबा मणिषटी केते बेड़ छत्रपट हुए निज पुत्र निजर कन्या निजर पत्नीर दुख को से निजर दुख भाबि दिए अन्य दुख रे दुखी हो जाए अन्य सुख रे सुखी हो जाए ता पई ता परिवार गोटे बड़ दुनिया हो जाई थाए किंतु भक्त निज परिवार कथा भाबुथुला बेले भगवानंकर कथा मध्य भाबुची एटी भक्त भगवान केही काठरु भिन्न नुहंती भक्त जेतिकी भल पाउची भगवान को भगवान मध्य भक्त को सेतिकी भल पाउचंती किंतु मझीरे गोटे कथा रही विश्वास ए विश्वास रे दुए दुए पाखरे बांधी चंदी शरीर सिना दूर अच्छी हृदय बहुत पाखरे अच्छी सतर्कण से हृदय अरविंद ऋषिकेश भक्तर भाव को कौन बुझिपारे जदि बुझे केत बुझे आसंता का सका छटिकार श्रवण करवा से भक्त सुदामा एवं भगवान श्रीकृष्ण कथा श्री कृष्ण गोविंद हरे मुरारी हेनाथ नारायण वासुदेव श्री कृष्ण गोविंद हरे मुरारी हेनाथ नारायण वासुदेव हरे मुरारी मधुकैट भारी गोविंद गोपाल मुकुंद सूरी हरे मुरारे मधुकैट भारी गोविंद गोपाल मुकुंद सूरी जगीश नारायण कृष्ण विष्णु निराश्रय मां जगदीश राख्य जगीश नारायण कृष्ण विष्णु निराश्रय मां जगदीश राख्य निराश्रय मां जगदीश राख्य निराश्रय मां जगदीश राख्य निराश्रय मां जगदीश राख्य निराश्रय मां जगदीश